ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ଲାଇଫ୍ ୱିଥ୍ ମମ୍ସ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ମୁଗ ନଡ଼ିଆ ପୁର ଦିଆ କଦଳୀ ପତ୍ର ସିଝା ପିଠା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଥରେ ଏଇ ପିଠାଟିକୁ ବନାନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। 750 ଗ୍ରାମ ଅରୁଆ ଚାଉଳକୁ ଭିଜେଇକି ମୁଁ ଗ୍ରାଇଣ୍ଡ କରିକି ରଖିନେଇଛି। 1 କପ୍ ମୁଗ, 1 କପ୍ ଚିନି, ଖଣ୍ଡେ ଅଦା, 2ଟା ଅଳେଇଚ, 4-5ଟି ଗୋଲମରିଚ, ଗୋଟେ କୋରା ନଡ଼ିଆ। ଅଦା, ଅଳେଇଚ, ଗୋଲମରିଚକୁ ଆମେ ଛେଚି ନେବା। ଗ୍ୟାସ୍ ଉପରେ କଦଳୀ ପତ୍ରକୁ ରଖି ସେକି ଦେବା, ଯାହାଦ୍ୱାରା କଦଳୀ ପତ୍ର ଫାଟିବନି। ଗ୍ୟାସ୍ ଉପରେ କଢ଼େଇ ବସେଇ ଡାଲିଟାକୁ ଭାଜି ନେବା ହାଇ ଫ୍ଲେମ୍ରେ। ଡାଲି ଭଜା ହେଇଯାଇଛି। ଏଥର ଧୋଇକି ମୁଁ ପାଣି ଦେଇଦେଇଛି। ଏବେ ଫୁଟିଲାଣି, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଦେଖିବା, ଆମ ଡାଲି ସିଝି ଯାଇଛି। ଏବେ ଚିନି ଦେଇଦେବା। କୋରା ନଡ଼ିଆ ଆଉ ଛେଚିକି ରଖିଥିବା ମସଲା ସବୁ ପକାଇ ମିକ୍ସ କରିନେବା। 2-3 ମିନିଟ୍ ହେଇଗଲାଣି। ଏବେ ପୁରା ରେଡ଼ି ଆମର। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ରେ କଢ଼େଇ ଏବେ ବସେଇଲେ, କଢ଼େଇରେ ପାଣି ଦେଇଦେଲେ। ପାଣି ଫୁଟିଲାଣି, ଲୁଣ ଦେଇଦେଲେ, ଚିନି ଦେଇଦେଲେ, ସବୁକୁ ମିକ୍ସ କରିନେବା। ପାଣି ଫୁଟିଲାଣି, ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି ମିକ୍ସ କରିନେବା ବା ଜନ୍ତି ନେବା। ଗୋଟେ ସଫ୍ଟ do ବନେଇ ନେବା। 2 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଯାଇଛି। ଆମର ଖଳି ବି ଏବେ ରେଡ଼ି। ଇଏ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଯାଇଛି, ଆକୁ ଆମେ ଭଲସେ ଚକଟି ନେବା। ପାଣି ହାତ ହୋଇ ଖଳିକୁ ଚକଟି ଗୋଟେ ସଫ୍ଟ do ବନେଇ ନେବା। ଇଟଲି ଛାଞ୍ଚରେ ଅଳ୍ପ ପାଣି ଦେଇ ଗ୍ୟାସ୍ ଉପରେ ବସେଇ ଦେଇଛି। ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ସେକି ରଖିଥିବା କଦଳୀ ପତ୍ରକୁ ଏମିତି ଛୋଟ ଛୋଟ କାଟି ରଖିଛି। ଚକଟି ରଖିଥିବା ଖଳିରୁ ଅଳ୍ପ ନେଇ କଦଳୀ ପତ୍ର ଉପରେ ରଖିବା ଆଉ ପାଣି ସାହାଯ୍ୟରେ ତାକୁ ଫ୍ଲାଟ୍ କରିବା। ଭଲସେ ତାକୁ ସାଇଜ୍ କରିନେବା। ତା ମଝିରେ ଆମେ ପୁର ଦେଇଦେବା। ବେଶୀ ପୁର ଦେବେନି, ନହେଲେ ଫାଟିଯିବ। ଅଳ୍ପ ପୁର ଦେବେ। ଭଲ ଭାବରେ ତାକୁ ଚାରିପାଖ ସିଲ୍ କରିନେବେ, ନହେଲେ ପୁର ବାହାରିଯିବ। ଏମିତି ସବୁ ପିଠା ମୁଁ ବନେଇକି ରଖିନେଇଛି। ପାଣି ଏବେ ଗରମ ହେଇଯାଇଛି। ଗଢ଼ିକି ରଖିଥିବା ପିଠା ସବୁ ଦେଇଦେବା। କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 25 ମିନିଟ୍ସ ହେଇଯାଇଛି। ଚାଲନ୍ତୁ ଚେକ୍ କରିନେବା ପିଠା ହେଇଛି କି ନାହିଁ। ପିଠା ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ତ ପିଠା ଏବେ ରେଡ଼ି ହେଇଯାଇଛି। ପ୍ଲେଟ୍କୁ ବାହାର କରିନେବା।